ଘରେ ନାହାନ୍ତି ବୋଧେ, ପୋଲିସ ଲୋକ ଡ୍ୟୁଟିରେ ଚାଲି ଯାଇଛନ୍ତି। ଓ ଡାନିଆବୁ, ଡାନିଆବୁ ହେରା କିଏ କିଏ ତମେ? ମୁଁ ତାଙ୍କ ସାଙ୍ଗ, ହେଲେ ତୁମେ କିଏ? ହେରା ମୁଁ ତାଙ୍କର ସିଏ। ସିଏ ତା ମାନେ ଆ ଭିତରେ ଡାନିଆବୁ ବାହା ହେଇସାରିଲେଣି। କିରା କହିଲ? ନାଇଁ ନାଇଁ ନାଇଁ, ବା ମୋ କହିବା କଥା, ତୁମେ ଡାନିଆବୁଙ୍କର କ'ଣ ହବ? ହେରା ଜାଣିପାରୁନ କ'ଣ ମ, ମୁଁ ପରା ତାଙ୍କର ସିଏ। ଯିଏ ହୁଅ ନା କାହିଁକି, ହେଲେ ଚେହେରା ଖଣ୍ଡେ ପାଇଛ। କିରା କହିଲ? ଚେହେରା ଖଣ୍ଡେ ପାଇଛ। ମୋର ଚେହେରା ତୁମକୁ ଏତେ ସୁନ୍ଦର ଲାଗୁଛି? କେମିତି ଜାଣିଲି? ଚାଖିଲେ ସିନା ଜାଣିବି ସୁନ୍ଦରୀ ଆମ୍ବଟା ଖଟା କି ମିଠା। ହେରା ଚାଖିବ, ଦେଖିବ, ଶଳା ବୁଢ଼ାକୁ ମରିକରି ଫଟେଇ ଦେବି। ହରା ମୁଜିନା ସାମଲ, ଦଣ୍ଡ ଶିଖିଛି, ବୈଠକ ଶିଖିଛି। ହେରା ଗୋଟାଏ ବିଧାର ଚାରି ଚାରିଟା ନଡ଼ିଆ ଫଟଉଛି। ଚାରିଟା ନଡ଼ିଆ? ହେରା ଦରକାର ପଡ଼ିଲେ ତୋ ନଡ଼ିଆକୁ ବି ଫଟେଇ। ନା ଥାଉ, ମୋର ଫଟେଇବା ଦରକାର ନାହିଁ, ମୋର ଭୁଲ ହେଇଯାଇଛି, ପାଣି ଗ୍ଲାସ୍ ମିଳିବ। ହେରା ଏଇଟା ହେଲା କଥା ନା, ହେରା ପାଣି ପିଇବେ ଯେ। କୋଉ ପାଣି? କୋଉ ପାଣି ମାନେ? ହେରା କେତେ ଭେରାଇଟିର ପାଣି ଅଛି, ପାଣି ବୋଇଲେ ନଳ ପାଣି, କୂଅ ପାଣି, ବାମ୍ପି ପାଣି, ପୋଖରୀ ପାଣି। ହେରା ତମର କୋଉ ପାଣି ଦରକାର? ମୋର ନଳ ପାଣି ଦରକାର। ହେରା ତମର ନଳ ପାଣି ଦରକାର? ଆଣୁଛି ଆଣ। ହେରା ନଳ ପାଣି ଆଣିବି ଯେ, ହେରା କ'ଣ ପକେଇକି ଆଣିବି? କ'ଣ ପକେଇବ ମାନେ? ହେରା ମୋ କହିବା କଥା, ଚିନି ପକେଇବି ନା ଲୁଣ ପକେଇବି ନା ଜଳଜିରା? ନା, ଲେମ୍ବୁ ପାଣି ଗ୍ଲାସ୍ ଦେଇପାରିବ? ହେରା ଲେମ୍ବୁ ପାଣି ଆଣିବି, ଆଣୁଛି। ହେରା ଲେମ୍ବୁ ପାଣି ଆଣିବି ଯେ। ହେରା କୋଉ ଲେମ୍ବୁ? କୋଉ ଲେମ୍ବୁ ମାନେ? ହେରା କେତେ ଭେରାଇଟିର ଲେମ୍ବୁ ଅଛି ଏ ଶଳା ବୁଢ଼ାଟି ଜାଣିନି। କେତେ ଭେରାଇଟି ଲେମ୍ବୁ? ଲେମ୍ବୁ ଲେମ୍ବୁ ବୋଇଲେ ଛୋଟ ଦେଶୀ କାଗଜି ଲେମ୍ବୁ ନା ବାତାବି ଲେମ୍ବୁ ନା କମଳା ଲେମ୍ବୁ ନା ହାଇବ୍ରିଡ ଲେମ୍ବୁ? ନା, ହାଇବ୍ରିଡ ଜିନିଷ ମୁଁ ହଜମ କରିପାରିବି ନାହିଁ, ମୋତେ ଦେଶୀ କମଳା ଲେମ୍ବୁ ପାଣି ଗ୍ଲାସ୍ ଦେଇପାରିବ? ହେରା ଦେଶୀ କମଳା ଲେମ୍ବୁ ପାଣି? ହେରା ଦେଶୀ କମଳା ଲେମ୍ବୁ ପାଣି ଆଣିବି ଯେ। ହେରା କ'ଣ ପକେଇକି ଆଣିବି? ଏ ଶାଳି ମୋତେ ପାଣି ପିଆଇ ଦେବ ନାହିଁ। କିସ କହିଲ? ବିଲେଇ ନିଶ କହିଲ। ସୁନ୍ଦରୀ, ଚିନି ପକେଇ ତମ କମଳା ଲେମ୍ବୁ ରସର ପାଣି ଗ୍ଲାସ ପିଆଇ ଆଣୁଛି। ଆଣ। ହେରା ଚିନି ପକେଇକି ଆଣିବି ଯେ, ହେଲେ ତୋ ପାଣି ମୋର ପିଇବା ଦରକାର ନାହିଁ। ଗପି ଗପି ମୋ ତଣ୍ଟି ଶୁଖିଗଲାଣି, ଶହେ ନେ, ତୋ ବାଟରେ ଯା, ତୋ ପାଣି ଆଉ ପିଆ ନା। ହେରା ଏଇଟା ହେଲା କଥା ନା, ଆଉ ହେରା ସତରେ ତମେ କେତେ ଭଲ। ହେରା ମୁଁ ଯାଉ କେମିତି କୁଣ୍ଡେଇ ଧରେ, ସିଏ ଖାଲି ଖୁସିରେ କୁଲୁକୁଲୁ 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 ହୁଏ। ହେରା ତମେ କ'ଣ ଏମିତି କନ୍ଦୁଛ? ମୋର ମନ ପଡ଼ିଗଲା। କ'ଣ? 15 ବର୍ଷ ତଳର କଥା। ତୁମି ଗଲା ପରି ପରି ପନ୍ଦର ବର୍ଷ ହେଲା ମୋ ସ୍ତ୍ରୀ ମୋ ପାଖରେ ନାହିଁ, ମୋତେ ବିଧବା କରିଦେଇ ଆର ପାରିକି ଚାଲିଯାଇଛି। ମୁଁ 15 ବର୍ଷ ହେଲାଣି ଉପାସ ଥିଲି, ମୋ ସ୍ତ୍ରୀ କଥା ମନେ ପକେଇ ଦେଇଛ, ଏଇ ଖୁସିରେ ନିଅ ଆଉ 500 ରଖ ନିଅ। ହେରା ସତରେ ତମେ କେତେ ଭଲ, ଆଉ ଟିକେ କର ଗେଲ, ଆଉ ଦେବ ଦେବି ମାନେ ମୁଁ ଦଉଥିବି, ତୁମେ ନଉଥିବ, ତୁମେ ନଉଥିବ, ମୁଁ ଦଉଥିବି, ରଖିପାରିବ ନାହିଁ, ଟିକେ କର ଗେଲ। ହେରା ଲାଜ ଲାଗୁଛି।
अंटा देखि म आखि लखि गला मम म्याउ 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 मम म्याउ तो सिल्की सिल्की अंटा ए ए ए साला म घरटा को रंगशाला भागु त कडे ए घंटी ए छाड दे ଆଉ ପାଞ୍ଚ ଦଶ ମିନିଟ ଲେଟ୍ କରିପାରିଲ ନାହିଁ, ମୋ ବଡି ଟେମ୍ପରାମେଣ୍ଟ ଖସେଇଦେଲ। ମାଧବାବୁ ଆପଣ? ହଁ। ଇଏ କିଏ? ମୁଁ ଚିହ୍ନେଇକି ଜାଣିନି। ଶଳା କେଉଁଠୁ ଗୋଟେ ପାର୍ଟିକୁ ଉଠି ଆଣି ମୋ ଘରେ ଡାରେନାରେ କରୁଛୁ କହିଲୁ ଚିହ୍ନିନୁ କି? ଜାଣ କ'ଣ ହଉ ହଉ ହେଇଗଲା ମୁଁ ଜାଣିପାରି ନାହିଁ। ଏ ଚାଲ ବଲ, ତୋ ଘର କେଉଁଠି ବେ? ହେ ଢେଙ୍କାନାଳ। ହଁ ସେଇ ନାଳ। ଏ ତମେ ରୁହ, ଢେଙ୍କାନାଳ ଯେ କେଉଁ ଜାଗା ବେ? ହେ ରାଜିରାଳ। ହଁ ହଁ ସେଇ ଲ। ତମେ ରୁହ, ଏଠି କୁଆଡ଼େ ଯିବେ? ହେରା ମତେ ତମେ ଚିହ୍ନି ପାରୁନ କି ମୋ ଭଉଣୀ? ଭାଇ ଭାଇ ହଁ, ମୁଁ ପରା ତମ ମାମୁଙ୍କର ମାଉସୀର ଦେଢ଼ଶୁର ଝିଆରୀର ପୁତୁରାର ଭିଣେଇର ମୁଁ ହେଲି ଏକମାତ୍ର ଶାଳୀ। ଡାକୁ ତା ଭାଇ, ପୋଲିସ ବାଲା ଫିଟେଇ ଦବ ତୋ ଘାଇ। ହେରା ତମର ପୁଣି କ'ଣ ହେଲା ମୋ ଭିଣେଇ ଭାଇ? ନା ଏଇଠି ଯିବି ମୁଁ ଚଳି, ଆଉ ମୁଁ କ'ଣ ପଡ଼ିବି ବଳି? ନା ମୁଁ ବୋଦାକୁ ସିଏ ଛେଳି, ଆଉ ମୁଁ ହେରା ତମେ ଏଇଠି ଯାଅ ଗଳି। ଶଳା ଆମ ଘର କଥାରେ କଥା କହିବାକୁ ସେଇଟା କେବେ? ଗୋ ଗୋ ଯାଅ ବେ। ହଉ ଯାଉଛି। ଯାଉନୁ କାଇଁ? ଲେମ୍ବୁ ପାଣି ପିଇ ନାହିଁ, ବଜାରରୁ ପିଇ ପଳେଇବ, ସେଥିରେ ଶୋଷ ମରିବ ନାହିଁ। ଆଉ ଆସିବି ଦିନେ ଲେମ୍ବୁ ପାଣି ପିଇକି ଯିବି। ପିଇବୁ? ଆମ ଘର କଥାରେ କଥା କହିବାକୁ ସେଇଟା କିଏ କହିଲ? ପାଗିଳି, ବାଉଳି, ନେହୁଳି, ଟେଉଳି, ଶିଉଳି, ଏତେ ଦିନ ଯାଇ ତ ପରିଚୟ ଲୁଚିକିରି କେଉଁଠି ଥିଲି ଲୋ ପାଗିଳି? ମତେ କେହି ମିଳୁନାହାନ୍ତି ବୋଲି ଦେଖୁଛୁ ମୋ ପରିସ୍ଥିତି କ'ଣ ହେଲାଣି ପାଗିଳି? ହେରା ମୁଁ ତ ଏଥରକ ଆସିଗଲିଣି ମୋ ଭିଣେଇ ଭାଇ। ହଁ ତମର ଆଉ ଚିନ୍ତା କର। ଛାଡ଼ିଲ ପାଗିଳି, ଏଇ ଦେଖିଲ ପାଗିଳି, ଢାବାରୁ ତୋ ପାଇଁ ଗୋଟେ ପ୍ଲେଟ୍ ଖାସି ମାଂସ ଆଉ ଦୁଇଟା ତନ୍ଦୁର ଚିକେନ୍ ଆଣିଛି, ତାହେଲେ ଖାଇଦେବା ଟୁଆ ଟୁଆ ହେଇକିରି ଶୋଇପଡ଼ିବା। ହେରା ଆସୁନ ଆସ। ବେବି ତୁ ଆଜିକାଲି ହାଏ ମୋ ଡ୍ରିମ୍କୁ ଆସି ଝଲମଲ କରୁଛୁ। ଜାଣୁ ତୁ ଆଜିକାଲି ହାଏ ମୋ ହାର୍ଟକୁ ଆସି ହଲଚଲ କରୁଛୁ। ପ୍ରଥମେ କିଏ ଖୋଲିବ ମୁହଁ, ପ୍ରଥମେ କିଏ ଶୁଣିବ କହ, ସେଇ ପଦେ ଆଇ ଲଭ୍ ୟୁ।